ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ବଢ଼ୁଛି କରୋନା ସଂକ୍ରମଣ, ଶଯ୍ୟା ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଓଡ଼ିଶା ପୋଲାଭରମ ଜଳସେଚନ ପ୍ରକଳ୍ପକୁ ନେଇ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲଙ୍ଗାନା ଓ ଛତିଶଗଡ଼ ମଧ୍ୟରେ ବିବାଦ। ଷ୍ଟାଟସ୍ ରିପୋର୍ଟ ଦାଖଲ ଲାଗି 3 ମାସ ସମୟ ମାଗିଲା କେନ୍ଦ୍ର। ଏପ୍ରିଲ 15 ଆଦିତ୍ୟ ଆଲୁମିନା ହିଣ୍ଡାଲକୁ ଶିଳ୍ପର ଶୁଭ ଉଦ୍ଘାଟନ। ଓଡ଼ିଶାରେ ସଂଗଠନ ତିଆରି କରିବାରେ ବିଫଳ ହେଲା ବିଆର୍ଏସ୍। ଗତ 24 ଘଣ୍ଟାରେ ଦେଶରେ 1569 କରୋନା ଆକ୍ରାନ୍ତ ଚିହ୍ନଟ। ହରଡ଼ ଡାଲିର ଷ୍ଟକ୍ ଅନୁଧ୍ୟାନ ପାଇଁ କମିଟି ଗଠନ କଲେ କେନ୍ଦ୍ର ସରକାର। ବିନା ଆଲୋଚନାରେ ଅର୍ଥ ବିଲ୍କୁ ଫେରାଇଦେଲା ରାଜ୍ୟସଭା। କର୍ଣ୍ଣାଟକରେ ସରକାର ଗଠନ କରିପାରିବେନି ବିଜେପି, କହିଲେ ୟେଦୁରପ୍ପା କଂଗ୍ରେସ। କଂଗ୍ରେସ ଡିନର ମିଟିଂରୁ ଦୂରେଇଲେ ଉଦ୍ଧବ ଠାକରେ, 18 ବିରୋଧୀ ଦଳ ନେଲେ ନୂଆ ସଂକଳ୍ପ ଦିଲ୍ଲୀ। ରାହୁଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଲେ ସାବରକରଙ୍କ ନାତି ମହାରାଷ୍ଟ୍ର। ସାଂସଦ ପଦ ହରାଇବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ସୋମବାର ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର ଚିରିବା ମାମଲା, କଂଗ୍ରେସ ବିଧାୟକଙ୍କ ଉପରେ 900 ଟଙ୍କା ଜରିମାନା। ଆଦାନୀଙ୍କ କମ୍ପାନୀରେ ଇପିଏଫ୍ ଟଙ୍କା ଲାଗିଛି, ରିପୋର୍ଟ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମାମଲା ଉପରେ ନଜର ରଖିଛି ବୋଲି ଆମେରିକାର ବୈଦେଶିକ ବିଭାଗର ଉପମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି। ଭାରତ ଆଣିବ ନିଜସ୍ୱ ଚାଟ୍ ଜିପିଟି, ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ପରେ ବଢ଼ିଲା ଉତ୍କଣ୍ଠା। ଭାରତ ପରେ ନେପାଳରେ ମଧ୍ୟ ୱାଣ୍ଟେଡ୍ ଘୋଷିତ ହେଲେ ଖଲିସ୍ତାନୀ ସମର୍ଥକ ତଥା ପଳାତକ ଅମ୍ରିତପାଲ ସିଂ। ଆଫ୍ରିକାର ନାମିବିଆରୁ ମଧ୍ୟପ୍ରଦେଶ କୋନୁ ଜାତୀୟ ଉଦ୍ୟାନକୁ ଗତବର୍ଷ ଆସିଥିବା 8 ଚିତାଙ୍କ ମଧ୍ୟରୁ ଗୋଟିଏରେ ସୋମବାର ମୃତ୍ୟୁ ହୋଇଛି। ନୌସେନାରେ ଆଜି ସାମିଲ ହେବେ ଅଗ୍ନିବୀରର ପ୍ରଥମ ବ୍ୟାଚ୍, INS ଚିଲିକାରେ ହେବ ପାସିଂ ଆଉଟ୍ ପ୍ୟାରେଡ୍। ଅଧା ରହିଗଲା ହଜ୍ ଯାତ୍ରା, ତୀର୍ଥଯାତ୍ରୀ ବସ୍ ଜଳି 20 ମୃତ ସାଉଦି ଆରବିଆ। ତାଇୱାନ ସହ ସମ୍ପର୍କ ତୁଟିବା ପରେ ହୋଣ୍ଡାରସ୍ ରବିବାର ଚାଇନା ସହ କୂଟନୈତିକ ସମ୍ପର୍କ ସ୍ଥାପନ କରିଛି। ସେନା ମୁଖ୍ୟ ମନୋଜ ପାଣ୍ଡେଙ୍କ ଚୀନକୁ କଡ଼ା ସନ୍ଦେଶ, ସୀମାରେ ଅନୁପ୍ରବେଶ ହେଲେ ଉପଯୁକ୍ତ ଜବାବ ଦେବ ଭାରତୀୟ ସେନା। ଓଡ଼ିଶାରେ ସଫଳ କ୍ରୀଡ଼ାବିତ୍ ତଥା ପାରା ଅଲମ୍ପିକ୍ ସ୍ୱର୍ଣ୍ଣ ବିଜେତା ବ୍ୟାଡ଼ମିଣ୍ଟନ ତାରକା ପ୍ରମୋଦ ଭଗତଙ୍କୁ ମିଳିଛି ଇଣ୍ଡିଆନ୍ ସ୍ପୋର୍ଟସ୍ ଅନର୍ 2023।